ଏଇଠି ତମେ ଏଇଠି ଆସିକି ବସିଛ। ଆଉ କଣ କରନ୍ତି? ଘରେ ଚୁଡ଼ି ପିନ୍ଧି ବସିଥାନ୍ତି। ଘରେ ଯୋଉ ପିଠା ରଖିଥିଲି କିଏ ଖାଇଲା? ପିଠା? କି ପିଠା ମୁଁ ଜାଣିନି। ଏଇଠି ସତ କୁହ, ଘରେ ଯୋଉ ପିଠା ରଖିଥିଲି ତାକୁ କିଏ ଖାଇଲା? ନହେଲେ ତମ ଚୁଟି ଓପାଡ଼ି ଦେବି। ହଇଲୋ ବଦମାସ ମାଇକିନା, ତୋ ପିଠା କିଏ ଖାଇଲା ମୁଁ କେମିତି ଜାଣିବି? ମା ଦେଖ ପିଠା ଏଇଠି ଟିକେ ପଡିଛି, ତା ମାନେ ମୋ ବା ହିଁ ପିଠା ଖାଇଛି। ଆରେ ନା ଏ ପିଠା ମୁଁ ଆଣିନି, ଏଇଟା ବିଲୁ ତା ଘରୁ ଆଣିଥିଲା। କିରେ ବିଲୁ କହୁନୁ? କାଇଁ ନାଇଁ ତ, ମୁଁ ତ ପିଠା ଆଣିନି, ମୋ ସ୍ତ୍ରୀ ତ ତା ବାପା ଘରେ, ପିଠା କିଏ କରିବ? ଏଇଠି ଘରମଣି ବିଶ୍ୱାସ କର, ମୁଁ ପିଠା ଆଣିନି। ବିଶ୍ୱାସ କରିବେ ପୁଣି ତମକୁ? ହଣ୍ଟିଆ ମୁହଁ, ବାଡି ପଡା, ବଂଶ ବୁଡା, ସର୍ବଗିଲା ଝାଟିଆ କୋଉଠିକାର ଘରୁ ପିଠା ଚୋରି କରି ଆଣି ଏଠି ଏଇ ଟାଉଟର ବିଲୁଆ ଆଉ ଡହରା ବାଘକୁ ଦଉଛ ନାଇଁ? ଦଉଛି ତମକୁ, ରୁହ ଆଜି ଏଇ ଝାଡୁରେ ପୁରା ଝାଡି ଦେବି। ଘରମଣି କଣ ଛାଡ଼ିଦିଅ ମୁଁ ପିଠା ଖାଇନି। ମା ଆହୁରି ଜୋରେ ମାରେ, ଏଇ ମୋ ପିଠା ଖାଇଛି। ମାର ତାକୁ ଆହୁରି ଜୋରେ ମାର। ଆଲୋ ଘରମଣି ମତେ ଖାଲିରେ କାଇ ପଡିଛୁ? ଜମା ଛାଡିବିନି। କିଛି ନ କହିବାରୁ ବେଶୀ ଉତ୍ପାତ ହଉଛ। ମାମୁ ଅଟେଇଛ କଣ? ଏ ଚଣ୍ଡୀ ଯେମିତି ହଉଛି ଆମକୁ ବି ଛାଡିବନି। ଚାଲ ଏଠୁ ଖସି ପଳେଇବା। ହରେ ବିଲୁ ଚାଲ ପଳେଇବା, ନହେଲେ ୟାର ବାଟରେ ପୁରା ଛେଳି ହେଇଯିବାର ବାପା। ମା ଚାଲେ, ମାକୁ ଘରେ ଦଉଡିରେ ବାନ୍ଧିଦେବା, ତାପରେ ଆହୁରି ପିଟିବୁ।